ସ୍ୱାଗତ କରୁଛି ଆମ ଚ୍ୟାନେଲ ଆକାଶବାଣୀକୁ। ଆସନ୍ତୁ ଆମ ସହ ଏକ ନୂଆ ଯାତ୍ରା ଆରମ୍ଭ କରିବା। ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, ଆଉ ମନକୁ ଛୁଇଁଲେ ସେୟାର କରନ୍ତୁ। କମେଣ୍ଟରେ ଲେଖନ୍ତୁ ଆପଣ କେଉଁଠୁ ଦେଖୁଛନ୍ତି। ଘର ଆଗରେ ବିଜେପି ନେତାଙ୍କ ଉପରକୁ ଗୁଳିମାଡ଼, ଡାକ୍ତରଖାନାରେ ମୃତ୍ୟୁ ଘୋଷଣା। କଟକରେ କର୍ଫ୍ୟୁ ଲାଗୁ ହୋଇଥିବା ବେଳେ ଅଶାନ୍ତ ହୋଇପଡ଼ିଛି ବ୍ରହ୍ମପୁର। ବ୍ରହ୍ମପୁର ସହର ମଝିରେ ବିଜେପି ନେତାଙ୍କ ଉପରକୁ ଗୁଳିମାଡ଼ ହୋଇଛି। ଗୁଳିମାଡ଼ରେ ବିଜେପି ନେତା ତଥା ବରିଷ୍ଠ ଓକିଲ ପିତ୍ତବାସ ପଣ୍ଡାଙ୍କର ମୃତ୍ୟୁ ହୋଇଛି। ଘର ସମ୍ମୁଖରେ ହତ୍ୟା କରାଯାଇଛି ବରିଷ୍ଠ ଆଇନଜୀବୀ ତଥା ବିଜେପି ନେତା ପିତ୍ତବାସ ପଣ୍ଡାଙ୍କୁ। ଗଜଲକ୍ଷ୍ମୀ ପୂଜା ପାଇଁ ସମଗ୍ର ସହର ଉତ୍ସବମୁଖର ଥିବାବେଳେ ଏଭଳି ଲୋମହର୍ଷଣ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଖବର ବ୍ୟାପିବା କ୍ଷଣି ସମଗ୍ର ସହର ଓ ଆଇନଜୀବୀ ସମାଜ ସ୍ତବ୍ଧ ହୋଇଯାଇଛନ୍ତି। ବୈଦ୍ୟନାଥପୁର ଥାନା ନିକଟରେ ତାଙ୍କୁ ସୋମବାର ରାତିରେ ଗୁଳିମାଡ଼ ହୋଇଥିଲା। ରାତି ପ୍ରାୟ 10ଟା ବେଳେ 2 ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ତାଙ୍କ ଉପରକୁ 2 ରାଉଣ୍ଡ ଗୁଳି ଚଳାଇଥିଲେ। ଗୁଳି ପିତ୍ତବାସଙ୍କର ଛାତିରେ ବାଜିଥିଲା। ଆହତ ଅବସ୍ଥାରେ ପିତ୍ତବାସ ନିଜ ବାସଭବନ ଆଡ଼କୁ ଦୌଡ଼ି ଯିବାକୁ ଉଦ୍ୟମ କରୁଥିଲେ, କିନ୍ତୁ ଅଧିକ ବାଟ ଯାଇପାରିନଥିଲେ। ଫଳରେ କିଛି ବାଟ ଯାଇ ତଳେ ପଡ଼ିଯାଇଥିଲେ। ଏହାକୁ ଦେଖି ନିକଟରେ ଥିବା କିଛି ସ୍ଥାନୀୟ ବାସିନ୍ଦା ତାଙ୍କୁ ଉଦ୍ଧାର କରି ଏମକେସିଜି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ମାତ୍ର ରାତ୍ରି 10:30 ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପିତ୍ତବାସ ବିଜେପିର ଜଣେ ସକ୍ରିୟ ସଦସ୍ୟ ଥିଲେ। ପୂର୍ବ ସରକାରର ବିଭିନ୍ନ ଦୁର୍ନୀତି ସମ୍ପର୍କରେ ସେ ଖୁଲାସା କରୁଥିଲେ। ପୂର୍ବରୁ ସେ କଂଗ୍ରେସର ପ୍ରବକ୍ତା ଭାବେ ରହିଥିବା ବେଳେ ପରବର୍ତ୍ତୀ ସମୟରେ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ତେବେ କିଏ ଓ କାହିଁକି ତାଙ୍କୁ ଗୁଳି କରିଛନ୍ତି ତାହା ସ୍ପଷ୍ଟ ଜଣାପଡ଼ିନାହିଁ।